ପୁଣି ସୋର ଥାନା ଅଧିକାରୀଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ବାରମ୍ବାର ଜଣେ ମହିଳା ଥାନା ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିବା ପରେ ମଧ୍ୟ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଜି ସେ ବାଲେଶ୍ୱର ଏସ୍ପିଙ୍କ ନିକଟରେ ପହଞ୍ଚନ୍ତି ଏବଂ ତାଙ୍କର ଅଭିଯୋଗ ଜଣାଇଛନ୍ତି। ତେବେ ଆମ ସହିତ ସେ ମହିଳା ଅଛନ୍ତି, ତାଙ୍କଠୁ ପୁରା ସମ୍ପୂର୍ଣ୍ଣ ଘଟଣା ଜାଣିବା। ଆଜ୍ଞା, ଆପଣଙ୍କ ନାଁ? ସ୍ୱପ୍ନା ବେହେରା। ଆଜ୍ଞା, କ'ଣ ହେଇଛି? ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି କି ସୋର ଥାନାର ଯିଏ ଅଧିକାରିଣୀ ଅଛନ୍ତି ସେ ଆପଣଙ୍କୁ ଆପଣ ତାଙ୍କୁ ଗୋଟେ ଅଭିଯୋଗ ଜଣାଇଥିଲେ, ତାପରେ ମଧ୍ୟ ସେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କ'ଣ ପୁରା ଘଟଣା ଟିକେ କ'ଣ? ମୋ ସ୍ୱାମୀ ନାଁରେ ମୁଁ ଗୋଟେ ଏଫଆଇଆର କରିଥିଲି। ସିଏ ମୋର ଦୁଇଟା ପିଲା ମୁଁ ଥାଉ ଥାଉ ବିନା ଡିଭୋର୍ସରେ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି। ମୋର ଯେଉଁଟା 94 କେସ୍ ହବା ଥା ସେ 98 କେସ୍ କଲେ, କାରଣ ସିଏ ପ୍ରବଳ ମାତ୍ରାରେ ଟଙ୍କା ନେଇଛନ୍ତି ତାଠାରୁ। ସେଥିପାଇଁ ପୋଲିସ ମାନେ ଆମର ଯେଉଁ ସ୍ୱର ଥାନାରେ ଅଛନ୍ତି ସୂର୍ଯ୍ୟକାନ୍ତ ନାୟକ ସାର୍, ତାଙ୍କୁ ପ୍ରଥମେ ଏଫଆଇଆର ଦେଇଥିଲି, ସିଏ ମୋ ଏଫଆଇଆର ନେଲେନି। ତାପରେ ଆମର ଆଇଏସି ମ୍ୟାଡ଼ାମ୍କୁ ଦେଲି, ସିଏ ଆମର ଅନ୍ତପୁର ଫାଣ୍ଡରେ ଯେଉଁ ସାହୁ ସାର୍ ଅଛନ୍ତି ତାଙ୍କୁ ଦେଇଥିଲେ। ଏତେ ମାତ୍ରାରେ ପଇସା ନେଇଛନ୍ତି ଯେ ମୋ କେସ୍ଟା ମାନେ କିଛି ବି ସେ ବୁଝୁନାହାନ୍ତି। 98 କେସ୍ କରିଦେଲେ ତାଙ୍କ ଇଚ୍ଛାରେ, ମୁଁ ପଚାରିଲି କହିଲେ ଆମେ ପରେ ଲଗେଇମୁ 94। ଏବେ ଆସିକି ମୋ ସ୍ୱାମୀ ବୁଲୁଛି, ପୁରା ଖୁଲମ ମେଲାରେ ବୁଲୁଛି, ମୋତେ ବି ଧମକଉଛି, ମାରିମି, ଏସିଡ଼ି ପକେଇମି। ମୁଁ କହିଲାରୁ ସେ ମୋତେ କହୁଛନ୍ତି ଆମେ କିଛି କରିପାରିମୁନି। ମୁଁ କହିଲି କାହିଁକି ପାରିବେନି? ନା ଆମେ କିଛି କରିପାରିମୁନି, ସେ ବୁଲିବ ଆମେ ତାକୁ ମାରିମୁ ନା ପିଟିମୁ, ଆମେ କିଛି କରିପାରିମୁନି। ମୁଁ ସେଥିପାଇଁ ଆସିଥିଲି ଏସ୍ପିଙ୍କି ଦେଖା କରିବାକୁ। ଆଜି ବି ଏସ୍ପି ଆସିଲେନି, ଏସ୍ପି ସାର୍ଙ୍କ ସହିତ ଦେଖା ହେଇପାରିଲାନି। ଆମର ଯେଉଁ ଅଲଗା ଷ୍ଟାଫ୍ ଥିଲେ ସେମାନଙ୍କୁ ବି ଏଫଆଇଆର ଦେଲି, ସେମାନେ ବି ନେଲେନି। ସେ କହିଲେ କି ଏସ୍ପି ଆସିନାହାନ୍ତି, ଆମେ ନେଇପାରିବୁନି, ଆପଣ ଡାକରେ ଦିଅନ୍ତୁ। ମୁଁ ଆଜ୍ଞା ଗୋଟେ ସ୍ତ୍ରୀ ଲୋକ, ସ୍ୱରରୁ ଆସିଛି ଏକୁଟିଆ, ମୋର ପିଲା ଦୁଇଟାଙ୍କୁ ଛାଡ଼ିକି, ଛୋଟ ଛୋଟ ପିଲା ଦୁଇଟା, ମୁଁ ଆସି ସକାଳେ 9ଟାରୁ ବସିଛି, 4ଟା ହେଲାଣି, ଏଫଆଇଆର ନେଉନାହାନ୍ତି, କହୁଛନ୍ତି ଡାକରେ ଦିଅନ୍ତୁ। ମାନେ ଆଜିକା ଡେଟ୍ରେ ମହିଳାମାନେ ଏମିତି ଅବହେଳିତ ହେଉଛନ୍ତି, କ'ଣ ଆଇନକୁ ବିଶ୍ୱାସ କରିବେ, କ'ଣ ଭରସା କରିବେ? ମଣିଷ ସବୁଆଡ଼ୁ ବେସହାରା ହେଲେ ଆଇନ ପାଖକୁ ଆସେ, ସେମାନେ ଏମିତି ଡାଇରେକ୍ଟ କହିଦେଉଛନ୍ତି ଆମେ କିଛି କରିପାରିବୁନି, ଆମେ ଆଉ କ'ଣ କହିବି? ଏବେ ଶୁଣୁଥିଲେ ପ୍ରତିକ୍ରିୟା, ଇଏ ସେଇ ମହିଳା ଥିଲେ ଯେ ବାରମ୍ବାର ସୋର ଥାନାରେ ଯେଉଁ ଅଧିକାରିଣୀ ଅଛନ୍ତି ତାଙ୍କୁ ବାରମ୍ବାର ଅଭିଯୋଗ ଜଣାଉଛନ୍ତି, କିନ୍ତୁ ତାପରେ ମଧ୍ୟ ସେ ବିଭିନ୍ନ ଆଳ ଦେଖାଇ ତାଙ୍କ ନିକଟରୁ ବିଭିନ୍ନ ସମୟରେ ଥାନାରୁ ଫେରାଇ ଦେଉଛନ୍ତି। ଏବଂ ଯାହା ସିଏ ବର୍ତ୍ତମାନ ଆଉ ଗୋଟିଏ ଅଭିଯୋଗ ମଧ୍ୟ ଆଣିଛନ୍ତି କି ଥାନାରେ ତାଙ୍କୁ ମଧ୍ୟ ଟଙ୍କା ଯେଉଁ କାରବାର ହେଇଛି ବା ତାଙ୍କର ଯେଉଁ ଅଭିଯୁକ୍ତଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି, ସେମାନେ ତାଙ୍କୁ ଟଙ୍କା ଦେଇଛନ୍ତି, ଯାହା ଫଳରେ ସେ ତାଙ୍କର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏସ୍ପିଙ୍କ ନିକଟକୁ ଆସିଥିଲେ, ଏସ୍ପିଙ୍କ ନିକଟରେ ତାଙ୍କର ଦାବି ମଧ୍ୟ ଜଣାଇଲେ, ଜଣାଇଲା ପରେ ମଧ୍ୟ ଏସ୍ପିଙ୍କ ମଧ୍ୟ ଦେଖା ମିଳିନଥିଲା। ତେବେ ବାରମ୍ବାର ଜଣେ ମହିଳା ଏହିଭଳି ଭାବରେ ନ୍ୟାୟର ଦ୍ୱାରସ୍ଥ ହୋଇ ଫେରୁଛନ୍ତି, କିନ୍ତୁ ତାଙ୍କୁ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଏସ୍ପି ଏହି ମହିଳାଙ୍କ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ଏବଂ ତାଙ୍କୁ ନ୍ୟାୟ ଦେବାରେ କେତେ ସଫଳ ହେଉଛନ୍ତି, ତାହା ହିଁ ଦେଖିବା।